ଛି ମେଟ୍ରୋ ଟ୍ରେନ୍ରେ ପୁଣି ନୂଆ ଡ୍ରାମା ମେଟ୍ରୋ ଟ୍ରେନ୍ ଭିତରେ ଏମିତି କରୁଛନ୍ତି ଲଭ୍ କପଲ୍ସ ଭିଡିଓ ଦେଖି ଏମିତି ପ୍ରତିକ୍ରିୟା ରଖିଲେ ଲୋକେ ଯାହାର ଭିଡିଓ ହେଉଛି ଭାଇରାଲ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ତା ପୂର୍ବରୁ ଭିଡିଓକୁ ଲାଇକ୍ କରନ୍ତୁ ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡିଓଟିକୁ ସେୟାର କରିନିଅନ୍ତୁ ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହି ଭିଡିଓ ଦେଖୁଛନ୍ତି ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାୟ ରଖିଥାନ୍ତୁ ତେବେ ଏବେ ପ୍ରତି ମୁହୂର୍ତ୍ତର ଘଟଣା ଅଘଟଣାର ଫଟୋ ବା ଭିଡିଓ ସୋସିଆଲ୍ ମିଡ଼ିଆରେ ଅପଲୋଡ୍ କରିବାକୁ ପସନ୍ଦ କରୁଛନ୍ତି ୟୁଜର୍ସ ଯାହାଦ୍ୱାରା ଦେଶ ହେଉ କି ବିଦେଶର ବିଭିନ୍ନ ଘଟଣା ସମ୍ପର୍କରେ ଖୁବ୍ କମ୍ ସମୟରେ ସବୁ ଲୋକ ଅପଡେଟ୍ ହୋଇପାରୁଛନ୍ତି ସେହିପରି ଆଜିକାଲି ଇଣ୍ଟରନେଟ୍ରେ ଯୁବପିଢ଼ି ବିଶେଷ କରି ରିଲ୍ସ ଦେଖିବା ପାଇଁ ଏବଂ ରିଲ୍ସ କରିବା ପାଇଁ ମଧ୍ୟ ଭଲ ପାଉଛନ୍ତି ତେବେ ବର୍ତ୍ତମାନ ଦିଲ୍ଲୀ ମେଟ୍ରୋର ଏଭଳି ଏକ ଭିଡ଼ିଓ ସୋସିଆଲ୍ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି ଏହି ମାମଲାକୁ ନେଇ ପୁଣି ଥରେ ଚର୍ଚ୍ଚାକୁ ଆସିଛି ଦିଲ୍ଲୀର ମେଟ୍ରୋ ଟ୍ରେନ୍ ତେବେ ବିଭିନ୍ନ ପ୍ରକାରର କାଣ୍ଡ କାରନାମାକୁ କେନ୍ଦ୍ର କରି ଅଧିକାଂଶ ସମୟରେ ଚର୍ଚ୍ଚା ରହିଥାଏ ଦିଲ୍ଲୀ ମେଟ୍ରୋ ଟ୍ରେନ୍ ଏବେ ଏହି ମେଟ୍ରୋ ଟ୍ରେନ୍ ଭିତରୁ ଆଉ ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି ଏହି ଭିଡ଼ିଓ ଦେଖି ସୋସିଆଲ୍ ମିଡ଼ିଆ ୟୁଜର୍ସ ଏମିତି ପ୍ରତିକ୍ରିୟା ରଖିଛନ୍ତି ଏବଂ ଏହାକୁ ଖୁବ୍ ନିନ୍ଦା ମଧ୍ୟ କରୁଛନ୍ତି ତେବେ ଭିଡ଼ିଓରେ ଦେଖାଯାଉଛି ମେଟ୍ରୋରେ ଦୁଇ ଜଣ ପ୍ରେମୀ ଯାଉଥିବା ବେଳେ ଏକ ଅଜବ କାଣ୍ଡ କାରନାମା ଘଟାଇଛନ୍ତି ଭାଇରାଲ ହେଉଥିବା ଏହି ରିଲ୍ରେ ଦେଖାଯାଉଛି ଯେ ମେଟ୍ରୋ ସିଟ୍ରେ ବସିଥିବା ଜଣେ ଯୁବତୀଙ୍କ ପାଖରେ ତାଙ୍କର ପ୍ରେମୀ ବସିଛନ୍ତି ଯୁବକ ଜଣକ ଏକ କୋଲ୍ଡ୍ରିଙ୍କ ଖୋଲି ନିଜର ପ୍ରେମିକାଙ୍କୁ ପିଆଉଛନ୍ତି ଏହାପରେ ଯୁବତୀ ଏହାକୁ ନିଜର ପାଟରୁ ପ୍ରେମିକ ଯାହାକି ଯୁବକଙ୍କ ପାଟି ଭିତରକୁ କୋଳି କରି ପକାଉଛନ୍ତି କେବଳ ଏତିକିରେ କଥା ସରିନି ଏହାପରେ ଯୁବକ ମଧ୍ୟ ତାହାକୁ ପୁଣି ଥରେ ପ୍ରେମିକାଙ୍କ ମୁହଁକୁ ସେହି କୋଲ୍ଡ୍ରିଙ୍କ କୁଳି କରୁଛନ୍ତି ଏହାପରେ ଆଉ ଥରେ ଯୁବତୀ ଜଣକ ପ୍ରେମିକଙ୍କୁ ସେହିଭଳି ଦେଇଥିଲେ ପାଟିରେ ଥିବା କୋଲ୍ଡ୍ରିଙ୍କ ଯାହାକୁ ଢୋକି ଦେଇଛନ୍ତି ଯୁବକ ଯାହାର ଭିଡ଼ିଓ ଏବେ ସୋସିଆଲ୍ ମିଡ଼ିଆରେ ହେଉଛି ଖୁବ୍ ଭାଇରାଲ